13ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଅନ୍ୟତମ ହେଉଛି ଭଞ୍ଜନଗର। ରାଜନୈତିକ ଦୃଷ୍ଟିକୋଣରୁ ଏହି ନିର୍ବାଚନ ମଣ୍ଡଳୀର ରହିଛି ଭିନ୍ନ ଏକ ପରିଚୟ। ପ୍ରଥମେ କମ୍ୟୁନିଷ୍ଟ ଏବଂ ପରେ କଂଗ୍ରେସର ଗଡ଼ ଭାବରେ ପରିଚିତ ଏହି ନିର୍ବାଚନ ମଣ୍ଡଳୀରେ ଗତ ପ୍ରାୟ 25 ବର୍ଷ ଧରି ନିଜର ଦବଦବା ଜାରି ରଖି ଆସିଛି ବିଜେଡି। ଗତ ପାଞ୍ଚଟି ନିର୍ବାଚନରେ ଲଗାତାର ଭଞ୍ଜନଗରକୁ ନିଜ ଦଖଲରେ ରଖି ଜଣେ ଜନପ୍ରିୟ ନେତା ଭାବରେ ପରିଚୟ ସୃଷ୍ଟି କରିପାରିଛନ୍ତି ବର୍ତ୍ତମାନର ବିଧାୟକ ବିକ୍ରମ ଆରୁଖ। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଥିବା ବେଳେ ବିଜେଡି ଏଠି ସେଫ୍ ସାଇଡରେ ରହିଛି। ତେବେ ବିକ୍ରମକୁ ଟକ୍କର ଦେବା ପାଇଁ ବିଜେପି ଏବଂ କଂଗ୍ରେସ ମଧ୍ୟ ପ୍ରସ୍ତୁତ କରୁଛନ୍ତି ସ୍ପଷ୍ଟ ତଥା ଲଢ଼ୁଆ ରଣନୀତି। ଦେଖିବା ଭଞ୍ଜନଗରର ଭିତରି କଥା। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ରାଜନୈତିକ ଦୃଷ୍ଟିକୋଣରେ ଏହି ନିର୍ବାଚନ ମଣ୍ଡଳୀ ରହିଛି ଅନେକ ଗୁରୁତ୍ୱ। ଗୋଟିଏ ଏନ୍ଏସି 2ଟି ବ୍ଲକ 47ଟି ପଞ୍ଚାୟତକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଦୀର୍ଘ 2.5 ଦଶନ୍ଧି ଧରି ବିଜୁ ଜନତା ଦଳ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଦଖଲରେ ରହି ଆସିଛି। ତେବେ ଏହି ନିର୍ବାଚନ ମଣ୍ଡଳୀରେ ଗତ 5 ବର୍ଷ ମଧ୍ୟରେ କେତେ ଗଡ଼ିଛି ବିକାଶର ରଥ, କେତେ ସମସ୍ୟା ଦୂର ହୋଇଛି ଲୋକଙ୍କର, କଣ ସବୁ ସମାଧାନ ହେବ ଆଗାମୀ ନିର୍ବାଚନରେ, ଏ ସମ୍ପର୍କକୁ ନେଇ ଆସନ୍ତୁ ଦେଖିବା ଏକ ରିପୋର୍ଟ। ଭଞ୍ଜନଗର ରାଜ୍ୟର 123 ନମ୍ବର ନିର୍ବାଚନ ମଣ୍ଡଳୀ। ଗତ 5ଟି ନିର୍ବାଚନରେ ଜିତି ବିଜେଡିର ବିକ୍ରମ କେଶରୀ ଆରୁଖ ରାଜ୍ୟ ରାଜନୀତିରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ି ପାରିଛନ୍ତି। ଆଜି ଭିତିରି କଥାରେ ଛାନଭିନ କରିବା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ। 1957 ପରଠାରୁ ଭଞ୍ଜନଗର ଦେଖି ଆସିଛି 14ଟି ବିଧାନସଭା ନିର୍ବାଚନ। ମଜାର କଥା ହେଉଛି 1957ରେ କମ୍ୟୁନିଷ୍ଟ ପ୍ରାର୍ଥୀ ଗୋବିନ୍ଦ ପ୍ରଧାନ ଏବଂ ସୋମା ନାୟକ ଉଭୟ ଏଠାରେ ଥିଲେ ବିଧାୟକ। 1961ରେ ଭଞ୍ଜନଗର ଯାଇଥିଲା କଂଗ୍ରେସର ଦଖଲ, ବିଧାୟକ ହେଲେ ମାଗୁଣୀ ପ୍ରଧାନ। 1967ରେ ଦୀନବନ୍ଧୁ ବେହେରା ହେଲେ ବିଧାୟକ। 1971ରେ ହରେକୃଷ୍ଣ ମହତାବ ଜନତା କଂଗ୍ରେସ ନାମରେ ନୂଆ ଦଳ ଗଢ଼ିଥିଲେ। ଆଉ ଭଞ୍ଜନଗର ମାଟିରେ ପ୍ରଥମ ଥର ଲାଗି ଜନତା କଂଗ୍ରେସର ବାନା ଉଡ଼ାଇଥିଲେ ସୋମନାଥ ରଥ। 1974ରେ ସୋମନାଥ ପୁଣି ଥରେ ଜିତିଲେ, ହେଲେ ଏଥର ତାଙ୍କର ଦଳ ଥିଲା କଂଗ୍ରେସ। ଏହାପରେ 1977ରେ ଆସିଥିଲା ଜରୁରୀକାଳୀନ ପରିସ୍ଥିତି ବା ଇମର୍ଜେନ୍ସି। କଂଗ୍ରେସ ବିରୋଧରେ ମୁଣ୍ଡ ଟେକିଥିଲା ଜନତା ଦଳ। ଭଞ୍ଜନଗରରେ ଏହି ଦଳରୁ ଲଢ଼ି ବିଧାୟକ ହେଲେ ଜେ.ଏସ୍. ସୁବାରାଓ ପୃଷ୍ଟି। ହେଲେ ବେଶୀ ଦିନ ଲୋକଙ୍କ ଠାରୁ ଦୂରେଇ ରହିପାରିନଥିଲେ ସୋମନାଥ। 1980ରେ ପୁଣି ଜନମତ ଯାଇଥିଲା ତାଙ୍କ ସପକ୍ଷରେ। ଏହାପରେ 1990ରେ ବିଜୁବାବୁଙ୍କର ଲୋକପ୍ରିୟତାକୁ ବାଧ୍ୟ କରି ଜନତା ଦଳରୁ ଲଢ଼ି କ୍ଷମତାକୁ ଆସିଲେ ରାମକୃଷ୍ଣ ଗୌଡ଼। ଏହାପରେ ଆସିଥିଲା ବିକ୍ରମ ଆରୁଖଙ୍କ ଯୁଗ। ବ୍ଲକ ଚେୟାରମ୍ୟାନ୍ 1995ରେ ଜନତା ଦଳ ଟିକେଟ ବିଧାୟକ। ତାପରେ ବିଜେଡି ଗଠନ ହେବା ପରେ ବିକ୍ରମ ହିଁ ହେଲେ ଦଳୀୟ ବିଧାୟକ। ଏହାପରେ 2000, 2004, 2009 ଏବଂ 2014 ବିଜୟର ନନ୍ଷ୍ଟପ୍ ରେସ୍ରେ ସେ ବନିଗଲେ ଏକାକୀ ବିଜେତା। ଇତିମଧ୍ୟରେ ସେ ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ସମ୍ଭାଳିଛନ୍ତି। ପାର୍ଟିର ମୁଖ୍ୟ ସଚେତକ ବି ସେ ରହିସାରିଛନ୍ତି। ସେ ଦୃଷ୍ଟିରୁ ଏଥର ବି ତାଙ୍କର ପ୍ରାର୍ଥୀତ୍ୱ କାୟମ ରହିବା ଆଶା କରାଯାଏ। ବର୍ତ୍ତମାନ ସମୟ ବଦଳିଛି। ଲୋକଙ୍କ ମଧ୍ୟରେ ବିଜେଡି ନିଶ୍ଚିତ ପୂର୍ବର ଲୋକପ୍ରିୟତା ହରାଇଛି, ଆଉ ଏହାକୁ ସୁଯୋଗ ଭାବରେ ନେଇଛି କଂଗ୍ରେସ। ଯଦିଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ସେତେଟା ଆଣ୍ଟି ଇନକୁମ୍ବେନ୍ସି ଫ୍ୟାକ୍ଟର ସୃଷ୍ଟି ହୋଇନାହିଁ, ତଥାପି କଂଗ୍ରେସ ଏଠି ବିଜେଡିକୁ ମାତ ଦେବାକୁ ପ୍ରାୟ ପ୍ରତିନିଧି ଏବଂ ସଭା ସମିତିମାନ ଆୟୋଜନ କରୁଛି। ଜନମତକୁ ନିଜ ସପକ୍ଷରେ ନେବାର ପ୍ରଚେଷ୍ଟା ଚଳାଇଛି କଂଗ୍ରେସ। ନିଜ ପୁରୁଣା ଗଡ଼କୁ ସଜାଡ଼ିବା ଲାଗି କଂଗ୍ରେସ ଚଳାଇଛି ପ୍ରସ୍ତୁତି। ବିଜୟ ସ୍ୱପ୍ନକୁ ସାକାର କରିବା ଲାଗି ଦଳ ଅଣ୍ଟା ଭିଡ଼ୁଥିବା ବେଳେ ଏଠି ବି ଏକାଧିକ ଟିକେଟ ଆଶାୟୀଙ୍କ ଭିଡ଼ ଦଳକୁ ଅଡ଼ୁଆରେ ପକାଇଛି। ଟିକେଟ ରେସ୍ରେ ରହିଛନ୍ତି ଦୀପକ ପଟ୍ଟନାୟକ, ଦେବୀ ବିଶୋଇ ଏବଂ ସଞ୍ଜୟ ତ୍ରିପାଠୀ। ତିତିଲି ବାତ୍ୟା ପରେ ଲୋକଙ୍କର ସବୁ ବହୁତ ଆଶା ବଢ଼ିଯାଇଛି ଯେ ଏଠି ବିକଳ୍ପ ଦରକାର। ଭଞ୍ଜନଗର ମାଟି ବିକଳ୍ପ ଖୋଜୁଛି, ଆଉ କଂଗ୍ରେସ ତାଙ୍କର ଆଶା ବାଢ଼ି ସାଜିଛି। କଂଗ୍ରେସ ଦଳ ଆମେ ତିତିଲି ବାତ୍ୟାରେ ଆମେ ସବୁ ରିଲିଫ୍ ବାଣ୍ଟିଛୁ, ଲୋକଙ୍କ ପାଖରେ ଠିଆ ହେଇଛୁ। ଗୋଟେ ଅଭାବନୀୟ ଘଟଣା ହେଉଛି ଭଞ୍ଜନଗର ଟାଉନରେ କେବେ ପାଣି ପଶିନଥିଲା। ତାଙ୍କର ବିକାଶର ଏମିତି ଧାରା ବହିଲା ଯେ ଭଞ୍ଜନଗରର ଗାଁରେ ଘରେ ଘରେ ପାଣି ପଶିଗଲା। ତ ଆଉ ବିଜେଡି ପ୍ରତି କାହାର ସ୍ପୃହା ନାହିଁ। ମୁଁ ଲୋକଙ୍କ ପାଖରେ ଅଛି, କଂଗ୍ରେସ ପାଇଁ କାମ କରୁଛି। 3ଟା ଷ୍ଟେଟ୍ରେ କଂଗ୍ରେସ ତାଙ୍କର ସରକାର ଗଠନ କରିଛି। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଆମେ କଂଗ୍ରେସ ସରକାର ଗଠନ କରିବୁ। ଆଉ ଏ ରେସ୍ରେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ଯଦିଓ ଖାଲି ଭଞ୍ଜନଗର ନୁହେଁ, ପୁରା ଗଞ୍ଜାମ ଜିଲ୍ଲାରେ ଦଳର ସଂଗଠନ ସେପରି ଆଖି ଦୃଶିଆ ନୁହେଁ।
ତଥାପି ଜଣେ ଜାଣୁଆ ପ୍ରାର୍ଥୀ ଦେଇ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଚାହୁଁଛି ଗେରୁଆ। ଭଞ୍ଜନଗର ଅଞ୍ଚଳବାସୀଙ୍କ ସମସ୍ୟାକୁ ପ୍ରମୁଖ ପ୍ରସଙ୍ଗ କରିବା ସହିତ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି। ଦଳ ଏଠି ତୃଣମୂଳ ସ୍ତରରେ ନିଜ ସଂଗଠନ ସଜାଡ଼ିବା ଆରମ୍ଭ କରିଛି। ଲୋକଙ୍କ ସହ ଯୋଡ଼ି ହେବାର କୌଣସି ସୁଯୋଗ ହାତଛଡ଼ା କରୁନାହିଁ। ତେବେ ଏଠି ବି ଏକାଧିକ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼। ଦଳ ପକ୍ଷରୁ ପ୍ରଦୀପ ସାହୁ, ବିନାୟକ ତ୍ରିପାଠୀ ଏବଂ ସଞ୍ଜୟ ତିଆରୀ ଟିକେଟ ରେସ୍ରେ ରହିଥିବା ବେଳେ ଲୋକଙ୍କ ନିକଟତର ହେବା ଲାଗି ପ୍ରୟାସ ଆରମ୍ଭ କରିଦେଲେଣି। ଭଞ୍ଜନଗର ନିର୍ବାଚନ ମଣ୍ଡଳ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଓ ଭୋଟର୍ସ ଚାହୁଁଛନ୍ତି ମୋତେ ପ୍ରାର୍ଥୀ କରିବା ପାଇଁ। ସେମାନଙ୍କ ଉପରେ ବିଶ୍ୱାସ ଓ ଭରସା ରଖି ଆଶା ରଖିଛି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହେବା ପାଇଁ। ମୁଦ୍ଦା ହେଉଛି ବିକ୍ରମାରୁକା ଏବଂ ତା ଭାଇମାନଙ୍କର ଦୁର୍ନୀତି ବିରୁଦ୍ଧରେ ଆମେ ଲଢ଼େଇ କରୁଛୁ। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲେ ଭଞ୍ଜନଗରର ପ୍ରଥମ ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ପ୍ରାଧାନ୍ୟ ଦିଆଯିବ ଏବଂ ଏ ଅଞ୍ଚଳ ହେଉଛି ଚାଷୀବହୁଳ ଅଞ୍ଚଳ। ଏଠି ପାଣିର ସମସ୍ୟା ଆଜି ପର୍ଯ୍ୟନ୍ତ ହେଇପାରୁନି। କୃଷକମାନଙ୍କର ସମସ୍ୟା ବିକ୍ରମ ବାବୁ ବୁଝିପାରିଲେନି। ପରୀକ୍ଷାଗାର ରଖି ନିର୍ବାଚିତ ଲଢ଼ିବା ପାଇଁ ଆଗଭର ଆସିଛି। 2014 ନିର୍ବାଚନରେ କଂଗ୍ରେସର ବିନାୟକ ତ୍ରିପାଠୀ ପାଇଥିଲେ 50,000ରୁ ଅଧିକ ଭୋଟ। ତେବେ ବିଜେପି ପାଇଁ ଡବଲ ଡିଜିଟ୍ ଥିଲା ସେତେବେଳେ ବି ଅପହଞ୍ଚ। ଦଳ ପ୍ରାୟ 8,000 ଭୋଟ ପାଇ ସନ୍ତୁଷ୍ଟ ରହିଥିଲା। କିନ୍ତୁ ବିଜେଡିର ବିକ୍ରମ ଆରୁଖଙ୍କ ସପକ୍ଷରେ ଯାଇଥିଲା 82,000ରୁ ଅଧିକ ଭୋଟ। ଏଥିସହିତ 31,000 ଭୋଟରେ ଜିତିଥିଲା ଆରୁଖ। 2019ରେ ମଧ୍ୟ ଆରୁଖକୁ ନେଇ ବିଜେଡି ଏବେ ପ୍ରସ୍ତୁତ କରିଛି ରଣନୀତି। ବିଜେଡି ଏଠାରେ ନିର୍ବାଚନ ପରେ ନିର୍ବାଚନ ଜିତି ଚାଲିବା ସହ ଭଞ୍ଜନଗରରେ ଗଡ଼ାଇଛି ବିକାଶର ରଥ। ଅଞ୍ଚଳବାସୀ ମଧ୍ୟ ଦଳର ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ରଖିଛନ୍ତି ପୂର୍ଣ୍ଣ ବିଶ୍ୱାସ। ଆଉ ବିଧାୟକ ବିକ୍ରମ କେଶରୀ ଆରୁଖଙ୍କୁ ପିନ୍ଧାଇଛନ୍ତି ବିଜୟର ବରମାଲ୍ୟ। ତଥାପି ଚଳିତ ନିର୍ବାଚନରେ ବିଜେଡି ତୃଣମୂଳ ସ୍ତରକୁ ଯାଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ସମ୍ପର୍କରେ ଜନତା ଜନାର୍ଦ୍ଦନଙ୍କୁ ବୁଝାଇବାର କୌଣସି ସୁଯୋଗ ହାତଛଡ଼ା କରୁନାହିଁ। ଲୋକେ ଯେ ଦଳୀୟ ନେତୃତ୍ୱ ଉପରେ ଭରସା କରି ଦଳକୁ ପୁଣି ଥରେ ବିଜୟୀ କରାଇବେ ଏ ବିଶ୍ୱାସ ବିଜେଡିର ଅଛି। ତେବେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବେଶ କିଛି ବିକାଶ ହୋଇଥିଲେ ବି ଆହୁରି ବିକାଶ ହେବା ବାକି ରହିଛି। ରାଜ୍ୟରେ ଏକ ବଳିଷ୍ଠ ସରକାର ଆସିଲେ ଏସବୁ ସମସ୍ୟାର ସମାଧାନ ହେବ ବୋଲି ଆଶା କରନ୍ତି ଅଞ୍ଚଳବାସୀ। ଭଞ୍ଜନଗର ଏନ୍ଏସି, ଭଞ୍ଜନଗର ବ୍ଲକ ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର 47ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ସହରର ରାସ୍ତାଘାଟ, ବିଦ୍ୟୁତ୍ ସଂଯୋଗ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ସୁଧାର ଆସିଛି। ଏଠି ରହିଛି ଅତ୍ୟାଧୁନିକ ଶୈଳୀର ଏକ ଉଦ୍ୟାନ। ବିଜୁ ବାବୁଙ୍କ ଜନ୍ମମାଟି ଭାବରେ ପରିଚିତ ଭଞ୍ଜନଗର ଏବଂ ଘାଇ ସମେତ ସହରର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବିଜୁ ବାବୁଙ୍କ ନାଁରେ ନିର୍ମାଣ ହୋଇଛି ବିଜୁ ମିନାର। କୃଷି କ୍ଷେତ୍ରରେ ଜଳସେଚନ ପ୍ରକଳ୍ପଠାରୁ ନେଇ ବିଜୁ ସେତୁ ଯୋଜନାର ମଧ୍ୟ ଲାଭ ଉଠାଇଛନ୍ତି ଭଞ୍ଜନଗରବାସୀ। ହେଲେ ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ରହିଛି ଅନେକ ବିକାଶର ଆବଶ୍ୟକତା। ଭଞ୍ଜନଗରର ଆବହାୱା ତ ଅଳ୍ପ ବହୁତ ଜାଣିଲେ, ବିକାଶର ପଥ ବି ପରଖିଲେ ଆଉ ବିରୋଧୀଙ୍କର ରଣନୀତି ଉପରେ ମଧ୍ୟ ନଜର ପକାଇଲେ। ହେଲେ ଗତ 25 ବର୍ଷ ଧରି ଭଞ୍ଜନଗରରେ ବିଜୟର ଖୁଣ୍ଟ ପୋତି ଆସିଥିବା ବିଧାୟକ ବିକ୍ରମ ଆରୁଖ ନିଜ ରଣନୀତି ଉପରେ କ'ଣ କୁହନ୍ତି ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ। ଆମ ସହିତ ଅଛନ୍ତି ଖୋଦ୍ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ମୁଁ ତାକୁ ପଚାରିବାକୁ ଚାହିଁବି ପ୍ରଥମେ, ସାର୍ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ଯୋଉଭଳି ଭାବେ ଦୀର୍ଘ ପାଞ୍ଚ ଥର ଏହି ନିର୍ବାଚନ ମଣ୍ଡଳରୁ ଜଣେ ଅପ୍ରତିଦ୍ୱନ୍ଦୀ ନେତା ଭାବେ ନିଜର ପ୍ରତ୍ୟାହାର ରଖିଛନ୍ତି ଆପଣ, ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତ ବିକାଶ ରଥ ନିଜ ନିର୍ବାଚନ ମଣ୍ଡଳୀ କେତେ ବଢ଼ିଛି ଭାବୁଛନ୍ତି? ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ। ସେମାନେ ଦୀର୍ଘ 24 ବର୍ଷ ଧରି ସେମାନଙ୍କର ସ୍ନେହ ଶ୍ରଦ୍ଧା ସହଯୋଗ ମୋତେ ଦେଇଛନ୍ତି। 5 ଥର ବିଧାନସଭାକୁ ନିର୍ବାଚିତ କରିଛନ୍ତି ଏ ନିର୍ବାଚନ ମଣ୍ଡଳୀରୁ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ସର୍ବନିମ୍ନ
ଆବଶ୍ୟକତା ଜନସାଧାରଣଙ୍କର ଯାହା ଅଛି ମୁଁ ତାକୁ ପୂରଣ କରିବା ପାଇଁ ଆନ୍ତରିକ ଉଦ୍ୟମ କରିଛି। ଆଜି ଏ ଅଞ୍ଚଳରେ ଗମନାଗମନର ଉନ୍ନତି ହେଇଛି, ବହୁ ସେତୁ ନିର୍ମାଣ କାର୍ଯ୍ୟ ହେଇଛି, ବହୁ ଜଳସେଚନ ପ୍ରକଳ୍ପର ଉନ୍ନତି କରାଯାଇଛି, କେନାଲ ନିର୍ମାଣ କରାଯାଇଛି, ବହୁ ଶିକ୍ଷାନୁଷ୍ଠାନ କଲେଜ ଠାରୁ ଆରମ୍ଭ କରି ସ୍କୁଲ ଯାଏଁ ତାର ବିକାଶ କରାହେଇଛି ଏବଂ ଚେଷ୍ଟା କରୁଛୁ ଆମେ ବହୁ ବଡ଼ ବଡ଼ ଗାଁ ଯୋଉ ଅଛି ସେଠି ଯଦି କହିବା ନିର୍ବାଚନ ମଣ୍ଡ ଉପରେ ବିଗତ ନିର୍ବାଚନ ଚଳିତ ନିର୍ବାଚନ ମଧ୍ୟରେ ଅନେକ ଫରକ ଦେଖିବାକୁ ମିଳୁଛି। ଚଳିତ ଥର ତ୍ରିମୁଖୀ ଲଢ଼େଇ ହେବ। ଯଦି କହିବା ବିରୋଧୀ ଯେଉଁମାନେ ନିଜ ନିଜର ଗୋଟି ଚାଳନା ଆରମ୍ଭ କରିଦେଲେଣି ଗ୍ରାମାଞ୍ଚଳକୁ ଯାଇକି, ଆପଣଙ୍କ ରଣନୀତି କିଭଳି ପ୍ରସ୍ତୁତ କରିଛନ୍ତି? ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ 1995ରେ ଥରେ ମାତ୍ର ମୁଁ ଲଢ଼େଇ କରିଥିଲି, ଯେତେବେଳେ ପ୍ରଥମ ଥର ବିଧାୟକ ପାଇଁ ହେଇଥିଲି। ବହୁ ପରିଶ୍ରମ ମୋତେ କରିବା ପାଇଁ ପଡ଼ିଥିଲା। ତାପରେ 4ଟି ନିର୍ବାଚନ ମୁଁ ଲଢ଼େଇ କରିଛି। ନିର୍ବାଚନ ରଣନୀତି ପ୍ରସ୍ତୁତ କରିବାରେ ଆମ ଦଳ ସଦାବେଳେ ଅଗ୍ରଣୀ ଭୂମିକା ନେଇଛି। ଏ ଅଞ୍ଚଳର ଜନସାଧାରଣଙ୍କ ଯେଉଁ ସ୍ନେହ, ଶ୍ରଦ୍ଧା, ସହଯୋଗ, ବିଶ୍ୱାସ ରହିଛି, ଆଗାମୀ ନିର୍ବାଚନରେ ମଧ୍ୟ ଆମକୁ ଏହି ଅଞ୍ଚଳରୁ ନିର୍ବାଚିତ ହେବାରେ କୌଣସି ଅସୁବିଧା ରହିବନି। ଆମେ ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ବିଜୟୀ ହେବୁ। ନିଶ୍ଚିତ ଭାବରେ ଶୁଣୁଥିଲେ, ଇଏ ହେଉଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆଡ଼କୁ ଯାହା ସୂଚନା ଦେଉଥିଲେ ଯେ ଜନସାଧାରଣଙ୍କ ବିପୁଳ ସମର୍ଥନ ରହିଛି ଆଉ ସେ ସମର୍ଥନକୁ ନେଇ ବିକାଶର ରଥ ସେ ଆଗେଇ ଚାଲିଛନ୍ତି। ତେବେ ଥରେ ସବୁ ଦଳର ପ୍ରାର୍ଥୀଙ୍କ ଟିକେଟ ଫାଇନାଲ ହୋଇଗଲେ ହିଁ ସରଗରମ ହେବ ମଇଦାନ, ଆଉ ଜଣା ବି ପଡ଼ିଯିବ କାହାର କେତେ ଦମ୍। ନୀତିରି କଥାରେ ଭଞ୍ଜନଗରରୁ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, ଜି ମିଡିଆ।